2024 ନିର୍ବାଚନ ଯେତିକି ପାଖେଇ ଆସୁଛି ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀରେ ବିଭିନ୍ନ ରାଜନୈତିକ ଦଳର ନେତାମାନେ ବିଭିନ୍ନ ସ୍ଥାନରେ ରାଜନୈତିକ ସଭାମାନ ଆୟୋଜନ କରି ଭୋଟରମାନଙ୍କୁ ନିଜ ସପକ୍ଷରେ ଭୋଟ ଦେବା ପାଇଁ ଆହ୍ୱାନ ସେତେ ଦେଇ ଚାଲିଛନ୍ତି। ସେହିଭଳି ଆଜି କଟକ ଚୌଦ୍ୱାର ନିର୍ବାଚନ ମଣ୍ଡଳୀର ପୋତାପୋଖରୀ ନେତାଜୀ ଷ୍ଟାଡିୟମଠାରେ ବିଜେଡିର ଲୋକସଭା ପ୍ରାର୍ଥୀ ସନ୍ତୁପ୍ତ ମିଶ୍ର ଓ ବିଧାନସଭା ପ୍ରାର୍ଥୀ ସୌଭିକ ବିଶ୍ୱାଳଙ୍କ ନେତୃତ୍ୱରେ ଏକ କର୍ମୀ ସମାବେଶର ଆୟୋଜନ କରାଯାଇଛି। ଏହି କର୍ମୀ ସମାବେଶରେ ପାଖାପାଖି 10,000ରୁ ଉର୍ଦ୍ଧ୍ୱ ବିଜେଡି କର୍ମୀ ଓ ସାଧାରଣ ଜନତା ଯୋଗଦାନ କରିଛନ୍ତି। ସେପଟେ କଟକ ନେତାଜୀ ବସ୍ ଟର୍ମିନାଲ ଠାରୁ ଅପରାହ୍ନ 4ଟା ସମୟରେ 5,000ରୁ ଉର୍ଦ୍ଧ୍ୱ ମୋଟରସାଇକେଲ ରାଲିରେ ସାଂସଦ ପ୍ରାର୍ଥୀ ସନ୍ତୁପ୍ତ ମିଶ୍ର ଓ ବିଧାନସଭା ପ୍ରାର୍ଥୀ ସୌଭିକ ବିଶ୍ୱାଳ ବାହାରି ସହର ପରିକ୍ରମା କରି ପୋତାପୋଖରୀଠାରେ ସଭାସ୍ଥଳୀରେ ପହଞ୍ଚିଥିଲେ। ଏହି ବିଶାଳ ଶୋଭାଯାତ୍ରାରେ ହଜାର ହଜାର ଲୋକଙ୍କ ସମାବେଶରୁ ସ୍ପଷ୍ଟ ପ୍ରମାଣିତ ହେଉଛି ପ୍ରଭାତ ବିଶ୍ୱାଳଙ୍କ ଲୋକପ୍ରିୟତା ଏବେ ବି ବରକରାର ରହିଛି।